ନମସ୍କାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ରାଉରକେଲା ସମ୍ବାଦ ମୁଖ୍ୟ ସମ୍ବାଦରେ ଉତ୍କଳ ଦିବସ ଅବସରରେ ଓଡ଼ିଶାର ବରପୁତ୍ର ଓ ଜନନାୟକଙ୍କୁ ରାଉରକେଲା ଇସ୍ପାତ କାରଖାନାର ଶ୍ରଦ୍ଧା ସୁମନ ଅର୍ପଣ ଏକ ନୂତନ ଯୁଗର ପ୍ରବର୍ତ୍ତନ ନିମନ୍ତେ ଆମ ନିକଟରେ ଦକ୍ଷତା ରହିଛି ଏବଂ ଆମର ସାମୁଦାୟିକଙ୍କ ଇଚ୍ଛାଶକ୍ତି ଓ ପ୍ରତିବଦ୍ଧତାକୁ ଆଧାର କରି ଆମେ ଏହା ନିଶ୍ଚୟ ହାସଲ କରିବୁ ବୋଲି ଆର୍ଏସ୍ପି ସାମୁଦାୟିକଙ୍କୁ ସିଇଓ ଶ୍ରୀ ଦୀପକ ଚଟରାଜଙ୍କ ଉଲ୍ଲେଖ ଏବଂ ଆର୍ଏସ୍ପିର କୋକୋଭେନ୍ ବିଭାଗ ଦ୍ୱାରା ବର୍ଷର ଚାମ୍ପିୟନ୍ ପୁରସ୍କାର ହାସଲ ଅପ୍ରିଲ ଏକ ତାରିଖରେ ଆନନ୍ଦ ଉଲ୍ଲାସ ମଧ୍ୟରେ ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ମହାସମାରୋହରେ ପବିତ୍ର ଉତ୍କଳ ଦିବସ ପାଳିତ ହୋଇଛି ଏହି ଅବସରରେ ରାଉରକେଲା ଇସ୍ପାତ କାରଖାନାର ସିଇଓ ଶ୍ରୀ ଦୀପକ ଚଟ୍ଟରାଜ ପ୍ରକଳ୍ପ ବିଭାଗର ଇଡି ଶ୍ରୀ ରାଜୀବ ଅଗ୍ରୱାଲ କାର୍ମିକ ଓ ପ୍ରଶାସନ ବିଭାଗର ଇଡି ଶ୍ରୀ ରାଜବୀର ସିଂ କାର୍ଯ୍ୟ ବିଭାଗର ଇଡି ଶ୍ରୀ ଗୌତମ ବାନାର୍ଜୀ ଓ ସାମଗ୍ରୀ ପରିଚାଳନା ବିଭାଗର ଇଡି ଶ୍ରୀ ଦିଲୀପ କୁମାର ମହାପାତ୍ରଙ୍କ ସମେତ କାରଖାନାର ବରିଷ୍ଠ ଅଧିକାରୀ ଓ କର୍ମଚାରୀମାନେ ବରପୁତ୍ର ଏବଂ ଜନନାୟକମାନଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଶ୍ରୀ ଦୀପକ ଚଟରାଜ ଉତ୍କଳମଣି ଗୋପବନ୍ଧୁ ଦାସ ଶହୀଦ୍ ବିର୍ଷା ମୁଣ୍ଡା କଳିଙ୍ଗ ବୀର ବିଜୁ ପଟ୍ଟନାୟକ ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପଗୁଚ୍ଛ ଅର୍ପଣ କରିଥିଲେ ଓଡ଼ିଶା ବା ଉତ୍କଳବାସୀଙ୍କ ହୃଦୟରେ ଉତ୍କଳ ଦିବସର ତାତ୍ପର୍ଯ୍ୟ ଖୁବ୍ ମହତ୍ତ୍ୱପୂର୍ଣ୍ଣ ଏହି ମାଟିର ବରପୁତ୍ର ଉତ୍କଳମଣି ଗୋପବନ୍ଧୁ ଦାସ ଉତ୍କଳ ଗୌରବ ମଧୁସୂଦନ ଦାସ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଫକୀରମୋହନ ସେନାପତି ଓ ଅନ୍ୟ ବହୁ ବରପୁତ୍ର ଓ ବରପୁତ୍ରୀଙ୍କ ତ୍ୟାଗ ନିଷ୍ଠା ଓ ବଳିଦାନ ଫଳରେ ଉଣେଇଶହ ଛତିଶ ମସିହା ଅପ୍ରିଲ ଏକ ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର ମର୍ଯ୍ୟାଦା ଲାଭ କରିଥିଲା ପ୍ରତିଷ୍ଠାତାମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ ଓ ଓଡ଼ିଶାବାସୀଙ୍କ ଦୀର୍ଘଦିନର ଆଶା ଆକାଂକ୍ଷା ପୂରଣକୁ ପାଳନ କରିବା ଉପଲକ୍ଷେ ରାଜ୍ୟର କୋଣେ ଅନୁକୋଣେ ଉତ୍କଳ ଦିବସକୁ ମହାସମାରୋହରେ ପାଳନ କରାଯାଇଥାଏ ଏକ ନୂତନ ଯୁଗର ପ୍ରବର୍ତ୍ତନ ନିମନ୍ତେ ଆମ ନିକଟରେ ଦକ୍ଷତା ରହିଛି ଏବଂ ଆମର ସାମୁଦାୟିକଙ୍କ ଇଚ୍ଛାଶକ୍ତି ଓ ପ୍ରତିବଦ୍ଧତାକୁ ଆଧାର କରି ଆମେ ଏହା ନିଶ୍ଚୟ ହାସଲ କରିବୁ ବୋଲି ରାଉରକେଲା ଇସ୍ପାତ କାରଖାନାର ଗୋପବନ୍ଧୁ ପ୍ରେକ୍ଷାଳୟଠାରେ ଏପ୍ରିଲ ଏକ ତାରିଖ ଦିନ ଅନୁଷ୍ଠିତ ବାର୍ଷିକ କାର୍ଯ୍ୟକାରିତା ସମୀକ୍ଷା ଓ ପୁରସ୍କାର ବିତରଣ ଉତ୍ସବରେ ଉଦ୍ବୋଧନ ଦେଇ ଆର୍ଏସ୍ପିର ମୁଖ୍ୟ ନିର୍ବାହୀ ନିର୍ଦ୍ଧିକାରୀ ଶ୍ରୀ ଦୀପକ ଚଟରାଜ ଉଲ୍ଲେଖ କରିଛନ୍ତି ଇସ୍ପାତ କାରଖାନାର କାର୍ଯ୍ୟକାରିତା ଏବଂ ସଫଳତାଗୁଡ଼ିକ ଉପରେ ଆଲୋକପାତ କରିବା ସହ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ପୃକ୍ତ ବିଭାଗ ଓ କର୍ମଚାରୀମାନଙ୍କୁ ପୁରସ୍କୃତ କରିବା ଏବଂ ନୂତନ ଆର୍ଥିକ ବର୍ଷ ଦୁଇହଜାର ଉଣେଇଶ ଓ କୋଡ଼ିଏ ନିମନ୍ତେ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବା ଲକ୍ଷ୍ୟରେ ଏହି ବିଶାଳ ଉତ୍ସବର ଆୟୋଜନ ହୋଇଥିଲା କର୍ମଚାରୀ ଓ ସେମାନଙ୍କ ପରିବାରବର୍ଗଙ୍କୁ ପବିତ୍ର ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ ଶ୍ରୀ ଚଟ୍ଟରାଜ କହିଥିଲେ ଯେ ଏହି ପବିତ୍ର ଦିବସରେ ଆସନ୍ତୁ ଆମେ ସମ୍ମିଳିତ ଭାବେ ଉତ୍କଳ ଜନନୀଙ୍କ ସହ ଉତ୍କଳ ବରପୁତ୍ର ଓ ବରପୁତ୍ରୀମାନଙ୍କୁ ବିନମ୍ର ପ୍ରଣତି ଜଣାଇବା ଦୁଇହଜାର ଅଠର ଓ ଉଣେଇଶ ହୀରକ ଜୟନ୍ତୀ ବର୍ଷରେ ଆର୍ଏସ୍ ପି ଦ୍ଵାରା ହାସଲ ହୋଇଥିବା ଉଲ୍ଲେଖନୀୟ ସଫଳତାଗୁଡ଼ିକ ସମ୍ପର୍କରେ ଉଲ୍ଲେଖ କରି ସେ କହିଥିଲେ ଯେ ଉଭୟ ଉତ୍ପାଦନ ଓ ଆର୍ଥିକ ଫଳାଫଳ ଦୃଷ୍ଟିରୁ ଆଲୋଚ୍ୟ ବର୍ଷ ଇସ୍ପାତ କାରଖାନା ନିମନ୍ତେ ଏକ ପଟ୍ଟ ପରିବର୍ତ୍ତନର ବର୍ଷ ଥିଲା ଅଭିବୃଦ୍ଧିର ଧାରାକୁ ବଜାୟ ରଖିବା ଏବଂ ବଜାର ବିକ୍ରିଲବ୍ଧ ରାଶିରେ ଉନ୍ନତି ଆଣିବା ନିମନ୍ତେ ସିଇଓ ଚାରି ସୂତ୍ରି ରଣନୀତି ଯଥା ଆର୍ଥିକ କ୍ଷେତ୍ର ଉତ୍ପାଦନ ପରିମାଣ ଓ ବୈଷୟିକ ଜ୍ଞାନକୌଶଳ ସମସ୍ତ କ୍ଷେତ୍ରରେ ଅଭିବୃଦ୍ଧି ହାସଲ ସମ୍ବଳର ପୂର୍ଣ୍ଣ ବିନିଯୋଗ ଉତ୍ପାଦନ ଖର୍ଚ୍ଚ ହ୍ରାସ ଏବଂ ଲଜିଷ୍ଟିକ୍ ଗୁଡ଼ିକର ନିପୁଣ ବିନିଯୋଗ ଉପରେ ଗୁରୁତ୍ୱାରୋପ କରିଥିଲେ ସୁରକ୍ଷା ସମ୍ବନ୍ଧରେ ଦୃଷ୍ଟି ଆକର୍ଷଣ କରି ସିଇଓ କହିଥିଲେ ଯେ ସୁରକ୍ଷିତ ଓ ସବୁଜ ଇସ୍ପାତ ଉତ୍ପାଦନ ଆମର ସର୍ବୋଚ୍ଚ ପ୍ରାଥମିକତା ହେବା ଆବଶ୍ୟକ ରାଉରକେଲା ସହିତ ସମ୍ପର୍କ ଯୋଡ଼ି ହେବା ସମ୍ପର୍କରେ ଉଲ୍ଲେଖ କରି ସିଇଓ କହିଥିଲେ ଯେ ଏ ସହର ସହିତ ମୁଁ ଯେତେ ଅଧିକ ପରିଚିତ ହେଉଛି ଏହା ସହିତ ମୋର ଭାବଗତ ସମ୍ପର୍କ ସେତେ ନିବିଡ଼ ହେବାରେ ଲାଗିଛି ସିଇଓ ସମସ୍ତ ଶ୍ରମିକ ସଂଗଠନ ଅଫିସର ସଂଘ ସିଆଇଏସ୍ଏଫ୍ ୟୁନିଟ୍ ରାଜ୍ୟ ସରକାର ପୋଲିସ ଓ ଜିଲ୍ଲା ପ୍ରଶାସନ କେନ୍ଦ୍ର ଓ ରାଜ୍ୟ ସରକାରୀ ସଂସ୍ଥା ଲଘୁ ଉଦ୍ୟୋଗ ବଣିକ ସଂଘ ପାର୍ଶ୍ବାଞ୍ଚଳ ପ୍ରତିବେଶୀ ଗଣମାଧ୍ୟମର ପ୍ରତିନିଧି ତଥା ରାଉରକେଲାର ଅଧିବାସୀମାନଙ୍କୁ ଆର୍ଏସ୍ପିକୁ ସଦାସର୍ବଦା ପୂର୍ଣ୍ଣ ସହଯୋଗ ପ୍ରଦାନ ନିମନ୍ତେ କୃତଜ୍ଞତା ଜ୍ଞାପନ କରିଥିଲେ ଆଗାମୀ ଦିନରେ ମଧ୍ୟ ଆର୍ଏସ୍ପି ସମସ୍ତ ପଣଧାରୀଙ୍କଠାରୁ ଅନୁରୂପ ଉତ୍ସାହ ଓ ସାହାଯ୍ୟ ସହଯୋଗ ପାଇବ ବୋଲି ସେ ଆଶାବ୍ୟକ୍ତ କରିଥିଲେ ଶ୍ରୀ ଚଟରାଜ ପଣ୍ଡିତ ଗୋପବନ୍ଧୁ ଦାସଙ୍କ କବିତାର ପକ୍ତି ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନଦଣ୍ଡ କର୍ମେ ଯିଏ ନର କର୍ମ ଏକାତାର ଜୀବନର ମାନଦଣ୍ଡ ଉଦ୍ଧତ କରି ନିଜର ଅଭିଭାଷଣ ଶେଷ କରିଥିଲେ ପ୍ରାରମ୍ଭରେ ଶ୍ରୀ ଦୀପକ ଚଟ୍ଟରାଜ ପ୍ରଦୀପ ପ୍ରଜ୍ଜଳନ କରି ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ ଏହି କାର୍ଯ୍ୟରେ ତାଙ୍କ ସହିତ ପ୍ରକଳ୍ପ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ରାଜୀବ ଅଗ୍ରୱାଲ କାର୍ମିକ ଓ ପ୍ରଶାସନ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ରାଜବୀର ସିଂ କାର୍ଯ୍ୟ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଗୌତମ ବାନାର୍ଜୀ ଓ ସାମଗ୍ରୀ ପରିଚାଳନା ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଦିଲ୍ଲୀପ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ ଉତ୍ସବରେ ଉତ୍କଳ ବନ୍ଦନା ବନ୍ଦେ ଉତ୍କଳ ଜନନୀ ଗାନ ସହିତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏଥିପୂର୍ବରୁ ଶ୍ରୀ ଗୌତମ ବାନାର୍ଜୀ ଦୁଇହଜାର ଅଠର ଓ ଉଣେଇଶ ଆର୍ଥିକ ବର୍ଷରେ କାରଖାନାର ପ୍ରଦର୍ଶନ ସନ୍ଦର୍ଭରେ ଏକ ଉପସ୍ଥାପନା ପ୍ରସ୍ତୁତ କରିବା ସହିତ ବିଭିନ୍ନ କ୍ଷେତ୍ରରେ ଆର୍ଏସ୍ପିର ପ୍ରଶଂସନୀୟ ସଫଳତାଗୁଡ଼ିକ ସମ୍ପର୍କରେ ଆଲୋକପାତ କରିଥିଲେ ଉତ୍ସବରେ ସିଇଓ ଏବଂ ଅନ୍ୟ ଅତିଥିମାନେ ଉଲ୍ଲେଖନୀୟ ଅବଦାନ ପାଇଁ କର୍ମଚାରୀ ଓ ବିଭାଗଗୁଡ଼ିକୁ ପୁରସ୍କାର ପ୍ରଦାନ କରିଥିଲେ କାରଖାନାର କୋକୋଭେନ୍ ବିଭାଗ ଉତ୍କର୍ଷ ପ୍ରଦର୍ଶନ ନିମନ୍ତେ ବର୍ଷର ଚାମ୍ପିୟନ୍ ଟ୍ରଫି ଲାଭ କରିଥିଲା ଶ୍ରୀ ଚଟରାଜ ଏହି ଅବସରରେ ବାର୍ଷିକ ବିଜନେସ୍ ଯୋଜନା ପୁସ୍ତିକା ଏବଂ ଟ୍ରେନିଂ କ୍ୟାଲେଣ୍ଡର ଆଲମାନାକ୍ ଉଣେଇଶ କୋଡ଼ିଏର ଉନ୍ମୋଚନ କରିଥିଲେ କାରଖାନାର ମେକାନିକାଲ ବିଭାଗର ମହାପ୍ରବନ୍ଧକ ଶ୍ରୀ ଏକେ ଶ୍ରୀବାସ୍ତବ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ ସର୍ଭିସେସ୍ ଓ ୟୁଟିଲିଟିଜ୍ ବିଭାଗର ଭାରପ୍ରାପ୍ତ ମହାପ୍ରବନ୍ଧକ ଶ୍ରୀ ଅତନୁ ଭୌମିକ ଧନ୍ୟବାଦ ଜ୍ଞାପନ କରିଥିଲେ କ୍ୱାଲିଟି ବିଭାଗର ମହାପ୍ରବନ୍ଧକ ଶ୍ରୀ ଆଶିଷ ଚକ୍ରବର୍ତ୍ତୀ ପୁରସ୍କାର ବିତରଣୀ ଉତ୍ସବର ସଞ୍ଚାଳନ କରିଥିଲେ ଲୋକପର୍କ ବିଭାଗର ଏଜିଏମ୍ ଶ୍ରୀମତୀ ଅର୍ଚ୍ଚନା ଶତପଥୀ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ରାଉରକେଲା ଇସ୍ପାତକାରଖାନାର କୋକୋଭେନ୍ ବିଭାଗ ଅପ୍ରିଲ ଏକ ତାରିଖରେ ଗୋପବନ୍ଧୁ ପ୍ରେକ୍ଷାଳୟଠାରେ ଅନୁଷ୍ଠିତ ବାର୍ଷିକ ପ୍ରଦର୍ଶନ ସମୀକ୍ଷା ବୈଠକ ଏବଂ ପୁରସ୍କାର ବିତରଣୀ ଉତ୍ସବରେ ଆର୍ଏସ୍ପିର ସିଇଓ ଶ୍ରୀ ଦୀପକ ଚଟରାଜଙ୍କଠାରୁ ଦୁଇହଜାର ଅଠର ଓ ଉଣେଇଶ ଆର୍ଥିକ ବର୍ଷ ପାଇଁ ଚାମ୍ପିୟନ୍ ଟ୍ରଫି ଗ୍ରହଣ କରିଛି ଏହି ଅବସରରେ ସିଇଓ ଉତ୍କର୍ଷ ପ୍ରଦର୍ଶନ ଏବଂ ଉଲ୍ଲେଖନୀୟ ସଫଳତା ଦ୍ୱାରା କମ୍ପାନୀକୁ ଦୁଇହଜାର ଅଠର ଉଣେଇଶ ଆର୍ଥିକ ବର୍ଷରେ ଏକ ନୂତନ ଶିଖରରେ ପହଞ୍ଚାଇବା ପାଇଁ ଚାରିଟି ଜୋନ୍ର ଆଠଟି ବିଭାଗଗୁଡ଼ିକର ଯୋଗଦାନର ସ୍ୱୀକୃତି ସ୍ୱରୂପ ସେମାନଙ୍କୁ ପ୍ରଦର୍ଶନ ପୁରସ୍କାର ମଧ୍ୟ ପ୍ରଦାନ କରିଥିଲେ ସୂଚନାଯୋଗ୍ୟ ଯେ ଆଇରନ୍ ଏବଂ ଷ୍ଟିଲ୍ ଜୋନ୍ରୁ କୋକୋଭେନ୍ ବିଭାଗ ପ୍ରଥମ ପୁରସ୍କାର ହାସଲ କରିଥିବା ବେଳେ ଓବିବିପି ବିଭାଗ ଦ୍ୱିତୀୟ ପୁରସ୍କାର ହାସଲ କରିଛି ଅନୁରୂପ ଭାବେ ରୋଲିଂ ମିଲ୍ ଜୋନ୍ରୁ ପ୍ଲେଟ୍ ମିଲ୍ ବିଭାଗ ପ୍ରଥମ ପୁରସ୍କାର ହାସଲ କରିଥିବା ବେଳେ ହଟ୍ଷ୍ଟ୍ରିପ୍ ମିଲ୍ ଦ୍ୱିତୀୟ ସ୍ଥାନ ହାସଲ କରିଛି ଆନୁଷଙ୍ଗିକ ବିଭାଗଗୁଡ଼ିକରୁ କାଲସାଇନିଂ ପ୍ଲାଣ୍ଟ ଦୁଇ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଅକ୍ସିଜେନ୍ ପ୍ଲାଣ୍ଟ ଦ୍ୱିତୀୟ ସ୍ଥାନ ହାସଲ କରିଛି ସେହିଭଳି ସର୍ଭିସେସ୍ ଏବଂ ୟୁଟିଲିଟି ବିଭାଗଗୁଡ଼ିକ ମଧ୍ୟରେ ଆର୍ଏନ୍ସି ଲାବୋରେଟୋରୀ ପ୍ରଥମ ପୁରସ୍କାର ହାସଲ କରିଥିବା ବେଳେ ପିପିସି ବିଭାଗ ଦ୍ୱିତୀୟ ପୁରସ୍କାର ଲାଭ କରିଥିଲା ଆଜି ପାଇଁ ସମ୍ବାଦ କକ୍ଷରୁ ଏତିକି Namaskar.